ବର୍ତ୍ତମାନ ନବରଙ୍ଗପୁର ମାଟିରେ ପହଞ୍ଚିଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାଙ୍କ ସହ ଯେଉଁ ବିଜେପିର ଅଛନ୍ତି ବରିଷ୍ଠ ନେତା ଅଛନ୍ତି, ତାଙ୍କ ସହିତ କିଛି ଜିଲ୍ଲା ନେତୃମଣ୍ଡଳୀ ମଧ୍ୟ ଅଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବେ। ଆମ ସହିତ ଯେଉଁ ବରିଷ୍ଠ ନେତା ଭୃଗୁ ବକ୍ସିପାତ୍ର ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବେ। ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ଜନ ଆଶୀର୍ବାଦ କାର୍ଯ୍ୟକ୍ରମ, କ'ଣ କହିବି ଏହି କାର୍ଯ୍ୟକ୍ରମ ବିଷୟରେ? ଆଜ୍ଞା, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ। ଏଇ ଯେଉଁ ବିରାଟଟା ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକ୍ରମ ଯେଉଁ ଚାଲି ଆସିଛି, କ'ଣ କହିବି ଏ କାର୍ଯ୍ୟକ୍ରମ? ଦେଖନ୍ତୁ, ପ୍ରଧାନମନ୍ତ୍ରୀ ତାଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଛନ୍ତି। ରେଳ ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଶିକ୍ଷା ବୋଲି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଓଡ଼ିଶାକୁ ଇତିହାସରେ ପ୍ରଥମ ଥର କରି ମିଳିଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗତ ତିନି ଦିନ ଧରି ଅଶ୍ୱିନୀ ବୈଷ୍ଣବ ନୂଆ ରେଳମନ୍ତ୍ରୀ ତାଙ୍କର ଗସ୍ତ କରୁଛନ୍ତି। ଜନ ଆଶୀର୍ବାଦ ଯାତ୍ରାରେ ଯେଉଁଭଳି ଭାବରେ ଜନସମୁଦ୍ର ବିଭିନ୍ନ ଜାଗାରେ ଦେଖାଦେଇଛି, ଗତକାଲି ରାୟଗଡ଼ା ଠାରୁ ଆରମ୍ଭ କରି କୋରାପୁଟ, ଜୟପୁର, ଦାମନଯୋଡ଼ି ହେଇ ଆଜି ନବରଙ୍ଗପୁର ଆମେ ପହଞ୍ଚିଛୁ। ବିଶେଷ କରି ଦୁଇ ଚାରୋଟି କଥା, ନବରଙ୍ଗପୁର ଜୟପୁର, ଜୟପୁର ମାଲକାନଗିରି, ଏ ଦୁଇଟି ରେଳ ସଂଯୋଗୀକରଣ, ରାୟଗଡ଼ାରେ ନୂଆ ରେଳ ଡିଭିଜନ, ଗୁଣୁପୁର ତେରୁବାଳିର ନୂଆ ରେଳ କନେକ୍ଟିଭିଟି, ଅବିଭକ୍ତ କୋରାପୁଟ ଜିଲ୍ଲାର ରେଳ ନେଟୱାର୍କର ଚେହେରା ବଦଳେଇବ। ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁଭଳି ଭାବରେ ଆଶା ଅଛି ଯେ ନରେନ୍ଦ୍ର ମୋଦିଙ୍କର ଶାସନ ସମୟରେ ଅଶ୍ୱିନୀ ବୈଷ୍ଣବଙ୍କର ରେଳ ମନ୍ତ୍ରାଳୟ ଦାୟିତ୍ୱ ନେବା ପରେ ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଆମ ଅଞ୍ଚଳ, ଏ ଅଞ୍ଚଳରେ ଏକ ନୂଆ ଉନ୍ମାଦନା, ଏକ ନୂଆ ଭବିଷ୍ୟତ ଗଠନ ହେବ, ଏ ପ୍ରକାର ଏକ ବାସ୍ତବତା ସାଧାରଣ ଲୋକ ମର୍ମେ ମର୍ମେ ଅନୁଭବ କରୁଛନ୍ତି। ଆଜି ପୁରା ମୋଟରସାଇକେଲରୁ ଆରମ୍ଭ କରିକି ଗାଡ଼ିରେ ଆରମ୍ଭ କରି ପ୍ରତ୍ୟେକ ଦୋକାନ ବଜାର ସବୁଠି ପ୍ରଧାନମନ୍ତ୍ରୀଙ୍କର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଏ ଜନ ଆଶୀର୍ବାଦ ଯାତ୍ରାରେ ସତେ ଯେମିତି ଜନତା ଆଶୀର୍ବାଦ କରୁଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତାକୁ ଗାଁ ଗାଁରେ ପହଞ୍ଚାଇବାରେ ସକ୍ଷମ ହୁଅନ୍ତୁ ସମସ୍ତେ ଭାରତୀୟ ଜନତା ପାର୍ଟି, ଏ କଥା ଏ ଜନ ଆଶୀର୍ବାଦରେ ସାଧାରଣ ଲୋକଙ୍କ ପାଖରେ ନିବେଦନ କରୁଛି, ପ୍ରାର୍ଥନା କରୁଛି। ନିହାତି ଭାବରେ ଆପଣ ଯାହା ଶୁଣୁଥିଲେ, ଏଇ ଯେଉଁ ବିଶାଳ ଯେଉଁ ସମ୍ବର୍ଦ୍ଧନା ଦିଆଯାଉଛି ତାକୁ କେଉଁଭଳି ଭାବରେ ଭୃଗୁ ବକ୍ସିପାତ୍ର କହୁଥିଲେ, ତା'ପରେ ଆମ ସହିତ ଆଉ ଜଣେ ବିଜେପିର ବରିଷ୍ଠ ନେତା ଅଛନ୍ତି, ଗୋଲକ ଭାଇ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବେ। ସାର୍ କ'ଣ କହିବେ, ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଭିଡ଼, ଯେଉଁଭଳି ଭାବରେ ଦେଖନ୍ତୁ ଲୋକମାନଙ୍କ ଭିତରେ ବହୁତ ଆଗ୍ରହ, ଲୋକମାନେ ବହୁତ ଖୁସି, ଏ ଅଞ୍ଚଳକୁ ମନ୍ତ୍ରୀମାନେ ଆସିବା ଗୋଟେ ସ୍ୱପ୍ନ। ଆଜି ଦେଖନ୍ତୁ ଏଭଳି ଅଞ୍ଚଳକୁ ଭାରତ ସରକାରଙ୍କର ରେଳମନ୍ତ୍ରୀ, ଯେଉଁଠିକି ରେଳର କନେକ୍ଟିଭିଟି ନାହିଁ, ଆଜି ସେଠିକି ଆସିଛନ୍ତି। ଏଇଥିରୁ ଆପଣ ଅନୁଭବ କରିପାରୁଥିବେ ଭାରତ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁଭଳି ଭାବରେ ନବରଙ୍ଗପୁର ଅଞ୍ଚଳକୁ ଫୋକସ୍ କରିବା ପାଇଁ ଆଜି ଆମ ପାଖରେ ତାଙ୍କର ମନ୍ତ୍ରୀଙ୍କୁ ପଠାଇଛନ୍ତି, ଅଶ୍ୱିନୀ ବାବୁଙ୍କୁ ପଠାଇଛନ୍ତି। ଇଏ ଭିଡ଼ ଜଣେଇ ଦେଉଛି ଲୋକମାନଙ୍କର ଆଗ୍ରହ, ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କର ଆଗ୍ରହ ନରେନ୍ଦ୍ର ମୋଦିଙ୍କ ପ୍ରତି ସମର୍ଥନର ଏକ ଦୃଢ଼ ପ୍ରତୀକ ଭାବରେ ଦେଖାଯାଉଛି। ନିହାତି ଭାବରେ ଲୋକମାନଙ୍କର ଏଇ ଯେଉଁ ସମର୍ଥନ ଗୋଟିଏ ଶୁଭ ପ୍ରତୀକ ଜଣାପଡ଼ୁଛି ବୋଲି ଯେଉଁ ଗୋଲକ ଭାଇ କହିଥିଲେ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସିଧାସଳଖ ଆଲୋଚନା କରିବା, ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା, ରେଳମନ୍ତ୍ରୀଙ୍କ ସହିତ ଆଲୋଚନା କରିବା, ସିଧାସଳଖ ଆଲୋଚନା କରିବା ଟିକେ ଆଉ କ'ଣ କହିବେ ଏ ବିଷୟରେ? ଦୀର୍ଘ ଦିନର ଯେଉଁ ନବରଙ୍ଗପୁର ଜିଲ୍ଲାବାସୀଙ୍କର ଦୀର୍ଘ ଦିନର ଗୋଟେ ଯେଉଁ ସ୍ୱପ୍ନ ଅଛି, ଦୀର୍ଘ ଦିନ ଧରି ସେମାନେ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଯେ ନବରଙ୍ଗପୁର ଜିଲ୍ଲାକୁ ରେଳ ସଂଯୋଗୀକରଣ କରାଯାଇ ନାହିଁ, ରେଳ କେବେ ପହଞ୍ଚିବ? ନବରଙ୍ଗପୁର ଜିଲ୍ଲାବାସୀ ଆଜି ସେ ମୁହୂର୍ତ୍ତକୁ ଚାହି ବସିଛନ୍ତି। ବର୍ତ୍ତମାନ ଗୋଟିଏ ତାଙ୍କ ପାଖରେ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି ଯେ ରେଳମନ୍ତ୍ରୀ ତାଙ୍କ ନବରଙ୍ଗପୁର ମାଟିରେ ପହଞ୍ଚିଛନ୍ତି। କ'ଣ କହିବେ, ସିଧାସଳଖ ପଚାରିବା ରେଳମନ୍ତ୍ରୀ ଆମ ସହିତ। ସାର୍ ସାର୍ କ'ଣ କହିବେ? ସାର୍ ସାର୍ କ'ଣ କହିବେ? ସାର୍ ବର୍ତ୍ତମାନ ଯେଉଁ ଆପଣ ନବରଙ୍ଗପୁର ମାଟିରେ ପହଞ୍ଚିଛନ୍ତି, ନବରଙ୍ଗପୁରରେ ଆପଣଙ୍କୁ ଯେଉଁଭଳି ସମର୍ଥନ ଦେଉଛନ୍ତି, ଆପଣ ନବରଙ୍ଗପୁରର ବହୁତ ସମୟର ଡିମାଣ୍ଡ ଅଛି ରେଲୱେ କନେକ୍ଟିଭିଟି, ସେ ବିଷୟରେ କାମ କରିବା। ଆଜ୍ଞା, ଆଉ ଗୋଟେ କଥା ସାର୍, ଯେଉଁ ନବରଙ୍ଗପୁର ଜିଲ୍ଲାବାସୀ ଚାହିଁ ବସିଛନ୍ତି ଦୀର୍ଘ ଦିନ ଧରିକି, ଆଜ୍ଞା ଦୀର୍ଘ ଦିନ ଧରି ଯେଉଁ ନବରଙ୍ଗପୁର ଜିଲ୍ଲାବାସୀ ଚାହିଁ ବସିଛନ୍ତି ରେଳ କେବେ ପହଞ୍ଚିବ, ଏମାନଙ୍କ ସେମାନଙ୍କର ମୁହଁରେ କେବେ ହସ ଫୁଟିବ? ଆଜ୍ଞା, ସେମାନେ ଯେଉଁ ଚାହିଁ ବସିଛନ୍ତି ରେଳ ପହଞ୍ଚିଲେ ସେମାନଙ୍କର ଆର୍ଥିକ ସୁଦୃଢ଼ ହେବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବ, କ'ଣ କହିବେ ସେ? ମାନ୍ୟ ପ୍ରଧାନମନ୍ତ୍ରୀଜୀଙ୍କର ଭିଜନ ଅଛି ସବୁ ଜାଗାରେ ରେଳ ପହଞ୍ଚୁ, ସେଥିରେ ନବରଙ୍ଗପୁର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ନିଶ୍ଚିତ ଭାବେ ନବରଙ୍ଗପୁରକୁ ରେଳ ଆଣିବା ପାଇଁ କାମ କରିବା।
ନିହାତି ଭାବରେ ଆପଣ ଯାହା ଶୁଣୁଥିଲେ ଯେ ସିଧାସଳଖ ଯେଉଁ କହିଥିଲେ ଯେଉଁ କେନ୍ଦ୍ରମନ୍ତ୍ରୀ ରେଳମନ୍ତ୍ରୀ ଯେଉଁ କହିଥିଲେ ଯେ ରେଳ ଅତି ଶୀଘ୍ର ନବରଙ୍ଗପୁର ମାଟିରେ ପହଞ୍ଚିବ ଏବଂ ଯେଉଁ ଜିଲ୍ଲାବାସୀଙ୍କର ଯେଉଁ ଆଶା ଓ ଆକାଂକ୍ଷା ଅଛି ତାହା କିଛି କମ୍ ଦିନ ବହୁତ କମ୍ ଦିନ ଭିତରେ ତାହା ପୂରଣ ହେବ ବୋଲି ଯାହା କହିଥିଲେ। ନବରଙ୍ଗପୁରରୁ କ୍ୟାମେରା ପର୍ସନ୍ ସୁମିତ ବିକାଶଙ୍କ ସହ ସୁମିତ କୁମାର ଘଣ୍ଟ ଅର୍ଗସ୍ ନ୍ୟୁଜ।